ବାଉଳା ହେଲେଣି ବାବୁ ବୈଜୟନ୍ତ, ଯୁଆଡ଼େ ଯାଉଛନ୍ତି ବିରୋଧ ତାଙ୍କ ପିଛା ଛାଡ଼ୁନି। କାହିଁକି ବା ନହେବ, ବିଜେଡ଼ି କ୍ଷମତାରେ ହଜାର ହଜାର କୋଟି ଲାଭ ଠୁଙ୍କି ନେଇଥିବା ଏହି ଶିଳ୍ପପତି ନେତା ଥାର୍ଡ ଫ୍ଲୋରକୁ ବଦନାମ କରିବାକୁ କେବେ ବି ପଛଉନାହାନ୍ତି। କେତେବେଳେ ଅତନୁ ସବ୍ୟସାଚୀଙ୍କୁ ତ କେତେବେଳେ ପ୍ରତାପକୁ, ଆଉ କେତେବେଳେ ଅନ୍ୟ କାହାକୁ ଯୋଡ଼ି ଥାର୍ଡ ଫ୍ଲୋର ଅପସରଙ୍କୁ ବଦନାମ କରାଇବା ବାବୁଙ୍କର ଓ ବାବୁଙ୍କ ଟିଭିର ଅଭ୍ୟାସ। ବୈଜୟନ୍ତଙ୍କ ବାଚାଳାମକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଏବେ ତାଙ୍କ ଟିଭିରେ ବାଜୁଛି ବିଜେଡ଼ିରେ ଚାଲିଛି କି ପାଣ୍ଡିଆନ ବବିରାଜ। ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିଥିବା ଦେବାଶିଷ ମଲ୍ଲିକ ଓ ଅନୁଗତ ସଲିମ ଖାନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଫେକ୍ ଅଡିଓ ଟେପ୍ ଭାଇରାଲ ପରେ ବିଜେଡ଼ିରେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କ ଭୂମିକା କ'ଣ ତାର ଗୁମର ବି ଖୋଲିଥିବା ଚର୍ଚ୍ଚା କରୁଛନ୍ତି ବୈଜୟନ୍ତ, ହେଲେ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ଅଡିଓ ଟେପ୍ରେ ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିଥିବା ଦେବାଶିଷ କହିଥିଲେ, ବବି ଏବେ ନେକ୍ସଟ ଟୁ ପି, ପି ମାନେ ପାଣ୍ଡିଆନ ଆଉ ପ୍ରଣବ ଆଉ ପଟ୍ଟନାୟକ, ଦଳରେ ସେ ଏ ଟୁ ଜେଡ୍। ଏହି ଅଡିଓ ଟେପ୍ ଅନୁଯାୟୀ ବୈଜୟନ୍ତ ହୁଅନ୍ତୁ କି ଆଉ କିଏ, ବିଜେଡ଼ିରେ ଚାଲିଥିବା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବବି ପାଣ୍ଡିଆନ ବୋଲି ବାବୁଙ୍କ ଟିଭି ବଜାଉଛି। ହେଲେ ଟୁଇଟ୍ ବାବୁ ଉତ୍ତର ଦେବେ କି, ଯଦି ବବି ଏତେ ପାୱାରଫୁଲ ମନ୍ତ୍ରୀ ପଦ ଗଲା କାହିଁକି, ପ୍ଲାନ ପାଣ୍ଡିଆନଙ୍କର ଆଉ କାର୍ଯ୍ୟକାରୀ କରିବା କାମ ବବିଙ୍କର ଯଦି ବି ହୋଇଥାଏ ତେବେ ବାବୁ ବୈଜୟନ୍ତଙ୍କର ଓ ତାଙ୍କ ଟିଭିର କ'ଣ କ୍ଷତି ହେଉଛି, ଆଉ ଓଡ଼ିଶା ଲୋକଙ୍କର ଏଥିରେ କ'ଣ ଲାଭ ହେଉଛି ବାବୁ ଟୁଇଟ୍ କରି ଜଣାଇବେ କି। ତେଣିକି କୌଣସି ବିବାଦରେ ମଧ୍ୟସ୍ଥତା ହେଉ କି କାହା ବିରୋଧରେ ଲାଗିବା ହେଉ, କିଛି ଦିନ ପୂର୍ବରୁ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଦାମୋଦର ରାଉତ ଲେଖିଥିବା ଅନର୍ଥର ଅନ୍ତରାଳ ସ୍ତମ୍ଭରେ ବି ଏହାର ଆଭାସ ରହିଥିଲା। ଦାମ ତାଙ୍କ ସ୍ତମ୍ଭରେ ଯେଉଁ ଯୁବ ନେତାଙ୍କ ଯୋଗୁଁ ସେ ବିଦା ହୋଇଥିବା ଲେଖିଛନ୍ତି ସେଥିରୁ ବବି ଅନ୍ୟତମ ନୁହେଁ ତ କହି ଅଯଥାରେ ଦାମବାବୁଙ୍କୁ ମଧ୍ୟ ବିବାଦ ମଧ୍ୟକୁ ଟଣାଯାଇଛି। ଏଭଳି ହେଲେ ସାଧାରଣରେ ବିଶ୍ୱାସ ବଢ଼ିବ, ହେଲେ ଫଳ ଫଳିଲା ଓଲଟା। ଦିନକୁ ଦିନ ବଢ଼ି ଚାଲିଛି ବୈଜୟନ୍ତଙ୍କ ପ୍ରତି ବିରୋଧ, ଧୀରେ ଧୀରେ ବିଶ୍ୱାସ ହରାଇବେ ବାବୁ ବୈଜୟନ୍ତ ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି, ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି.com। ନମସ୍କାର।